ଘରେ ଅଛି। ରୁଟି ଗୋଟେ ଆଣିଛେ କରିକି ମୁଁ ଖାଇବା ବନ୍ଦ କରିବି। ସବୁ ଧରି ଦଉଛି କବାଟ ପାଖରେ ଗଳି କରିନଉଛି ବଜାରରୁ କାହିଁ ସେ ତ ପସନ୍ଦ ଦେଖା ଦଉନି ଦେଖେ ମୁଁ କଣ ଆଉ କାହିଁକି ସଟର ପକେଇ ଟିକେ ନା ଖୋଲା ରଖୁନି ବୁଝିପାରୁନ ଭେଣ୍ଟିଲେସନ ରଙ୍ଗ ଦେମିତି ରଙ୍ଗଟା ଦେଇଦେଲେ ତା କାମ ସରିଯିବ କବାଟ ଯେମିତି ହେଇଯାଇଛି କବାଟ ତ ସବୁ କରିଛି କଣ ପୁକ ହଁ ସେଇଟା ବା ଇଏ ନଡ଼ିଆ ପୋକ ନଡ଼ିଆ ପୋକ